ବିଜେପି ବନ୍ଧୁମାନେ ଆରୋପ କରିଛନ୍ତି ଯେ କଂଗ୍ରେସ ପରି ଘଟଣାରେ ସମଝୋତା କରିଛି ବୋଲି, କି ହାସ୍ୟାସ୍ପଦ କଥା। ମୁଁ ସେ ବନ୍ଧୁମାନଙ୍କୁ ଏତିକି ସୂଚାଇ ଦେବାକୁ ଚାହେଁ ଯେ ପରି ବିଷୟ ପ୍ରଥମେ କେଉଁ ଦଳ ଏ ପ୍ରଶ୍ନକୁ ଉତ୍ଥାପନ କଲା? ପରି 14 ଜୁଲାଇରେ ହଜିଗଲେ, 21 ଜୁଲାଇରେ ତାଙ୍କର ଡେଡ଼ ବଡ଼ି ମିଳିଲା, ଏବଂ ତା ପରବର୍ତ୍ତୀ ସମୟରେ ଅକ୍ଟୋବର ମାସ ପ୍ରଥମେ କଂଗ୍ରେସ ଦଳ ତରଫରୁ ନୟାଗଡ଼ରେ ସତ୍ୟାଗ୍ରହ କରାଗଲା, ଏବଂ ସେ ସତ୍ୟାଗ୍ରହ ପରେ ପରେ କଲେକ୍ଟର 21/11 ସବୁ MLAଙ୍କୁ, ନୟାଗଡ଼ର ସବୁ MLAଙ୍କୁ କଂଗ୍ରେସ ଦଳ ତରଫରୁ ଅନୁରୋଧ କରାଗଲା ଯେ ଏ ପ୍ରଶ୍ନ ଆପଣ ଟିକିଏ ଆସେମ୍ବଲିରେ ଉଠାନ୍ତୁ। DG ଏବଂ କଲେକ୍ଟରକୁ କଂଗ୍ରେସ ଦଳ ହିଁ ମେଜର ମେମୋରାଣ୍ଡମ୍ ଦେଇଛି, ଏବଂ ସବୁଠୁ 25 ତାରିଖ ଦିନ ଯେଉଁଦିନ ତାଙ୍କ ବାପା ମା' ଆତ୍ମାହୁତି ଦେବେ ବୋଲି ବସିଥିଲେ, ସେଦିନ 3ଟା ବେଳେ ସତ୍ୟାଗ୍ରହ ବି କରିଛନ୍ତି କଂଗ୍ରେସ ଦଳ ନୟାଗଡ଼ରେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସ ଏଇ କଥାକୁ ଉଠେଇଛି। ସେଠି BJP ଭାଇମାନେ କେଉଁଠି ଥିଲେ, କ'ଣ କରିଥିଲେ? ଜୁଲାଇ ମାସରୁ ଆସେମ୍ବଲିରେ ମନ୍ତ୍ରୀଙ୍କ ଇସ୍ତଫା ଦାବି ପର୍ଯ୍ୟନ୍ତ କ'ଣ କରିଥିଲେ? ଆଉ ପାତ୍ର ମହାଶୟ ଦିଲ୍ଲୀରୁ କହିଛନ୍ତି ଯେ 9 ଜଣ ଯାକ MLA ମ୍ୟାନେଜ୍ ଦେଇଯାଇଛନ୍ତି। ଇଏ ଯେପରି ଶ୍ରୀ ପାତ୍ର ମହାଶୟଙ୍କ ପାଇଁ ପୁରୀକୁ ଭାରତବାସୀ ଜାଣିଲେ ଯେପରି ସତ୍ୟ, ଏହା ସେହିପରି ସତ୍ୟ। BJP ନିଜର ଦୁର୍ବଳତାକୁ ଲୋକ ମୁଖରୁ ହଟାଇବା ପାଇଁ ଯେଉଁ ସାଧାରଣ ଭାବରେ ଯେଉଁ ଚର୍ଚ୍ଚା ହେଉଛି, BJP 1 ହେଇଯାଇଛନ୍ତି, ସେଇ ଯେଉଁ ଚିତ୍ର ବାହାରୁଛି ବର୍ତ୍ତମାନ, ସେ ଚିତ୍ରକୁ ବର୍ତ୍ତମାନ ଲୋକଙ୍କ ପକ୍ଷରେ ହଟାଇବା ପାଇଁ ଇଏ ଗୋଟିଏ ନାଟକ କରୁଛନ୍ତି BJP ବନ୍ଧୁମାନେ। ପ୍ରକୃତ ପରେ ଆନ୍ତରିକତା ନାହିଁ, ପରି ପାଇଁ ଆନ୍ତରିକତା ନାହିଁ, ରାଜନୀତି ଦୃଷ୍ଟିକୋଣରୁ ଏପରି କରିଛନ୍ତି। କିନ୍ତୁ କଂଗ୍ରେସ ଦଳ ମୂଳରୁ ଆରମ୍ଭ କରିଛି, ପ୍ରଥମେ ଆରମ୍ଭ କରିଛି, ଏବଂ ଦ୍ୱିତୀୟରେ ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଲାଣି, ପରିଘଟଣା କ'ଣ ନୂଆ? ମାନେ ପିପିଲି, ରାୟଗଡ଼ା ଏବଂ ନବରଙ୍ଗପୁର, ବିଭିନ୍ନ ସ୍ଥାନରେ କୋରାପୁଟ ଯେଉଁ ସବୁ ଘଟଣାମାନ ଘଟିଯାଉଛି, ସେଥିରେ BJP ଭାଇମାନେ କ'ଣ କରୁଥିଲେ? ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଲାଣି ଦେଶରେ ସବୁ କ୍ଷେତ୍ରରେ, ଡକାୟତି, କଟକର ସୁନା, ଇଏ ନକଲି ଘିଅ, ଏବଂ ସବୁ କ୍ଷେତ୍ରରେ ଆଇନ ଶୃଙ୍ଖଳା ପରିସ୍ଥିତି ବଡ଼ ବିପର୍ଯ୍ୟୟ ଅବସ୍ଥାରେ ହେଲାଣି, ସେ ବିଷୟରେ BJP ଭାଇମାନେ ତ କାହିଁ ସ୍ୱର ଉତ୍ତୋଳନ କରୁନାହାନ୍ତି? କେବଳ ନିଜ ସୁବିଧା ପାଇଁ BJDର ସହାୟତା ନେଉଛନ୍ତି, ଏବଂ BJD ନିଜର ସହାୟତା ପାଇଁ ତାଙ୍କର ନେଉଛନ୍ତି, ଏବଂ ସେ କଂଗ୍ରେସକୁ ଦୋଷ ଦେଉଛନ୍ତି। କଂଗ୍ରେସ ହିଁ ପ୍ରଥମେ ସବୁ କଥା, ଯେତେ ଗୁଡ଼ିଏ ଘଟଣା ଘଟିଯାଇଛି, ସେ କୋରାପୁଟରେ ହେଉ, ନବରଙ୍ଗପୁରରେ ହେଉ, ନୟାଗଡ଼ରେ ହେଉ, ବା ଯେକୌଣସି ସ୍ଥାନରେ ହେଉ, ସବୁ ପ୍ରଥମେ କଂଗ୍ରେସ ଦଳ ହିଁ ଆଣିଛନ୍ତି, ଏବଂ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସିଏ ବର୍ତ୍ତମାନ ୟା ନାଁରେ ତା ନାଁରେ କହିବାକୁ ସବୁ ଆରମ୍ଭ କରିଛନ୍ତି। ଇଏ ଗୋଟେ ହାସ୍ୟାସ୍ପଦ କଥା। BJP ଯେଉଁ ସବୁ କାର୍ଯ୍ୟ କରୁଛି ତା ଜନସାଧାରଣ ଜାଣନ୍ତି, ଏବଂ କଂଗ୍ରେସ ମୂଳରୁ ହିଁ ସବୁ ଅନ୍ୟାୟ ଆଉ ଅସତ୍ୟକୁ ଜନସାଧାରଣ ସମ୍ମୁଖରେ ଆଣିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି, ଅତୀତରେ କରୁଥିଲା, ଏବେ କରୁଛି, ଭବିଷ୍ୟତରେ ମଧ୍ୟ କରିବ, ଏବଂ ଯେଉଁମାନେ ସହ୍ୟ କରିପାରୁନାହାନ୍ତି ସିଏ ଅସତ୍ୟର ରାସ୍ତା ଧରି କଂଗ୍ରେସକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ତା ନୀତିରେ ଏବଂ ଆଦର୍ଶରେ ନିଶ୍ଚିତ ଭାବରେ ଜୋର ଧରି କାର୍ଯ୍ୟ କରିବ, କଂଗ୍ରେସ ସେଥିରୁ କେବେ ବିଚ୍ୟୁତ ହେବନି। ସତ୍ୟ ପଛରେ କଂଗ୍ରେସ ତା ଅଛି ଏବଂ ରହିବ ମଧ୍ୟ। ଯେଉଁମାନେ ରାଜନୈତିକ ଦୃଷ୍ଟିକୋଣରୁ କହିବା କଥା ସେ କୁହନ୍ତୁ, କିନ୍ତୁ ସତ୍ୟ କ'ଣ ଯାହା ଜନସାଧାରଣ ନିଶ୍ଚିତ ଭାବରେ ଜାଣିବେ ଏବଂ ଜାଣିଛନ୍ତି ମଧ୍ୟ।